ନମସ୍କାର। ଆକ୍ଚୁଆଲି ଆଜି ମୁଁ ସନ୍ଧ୍ୟାବେଳେ ଯେଉଁ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲି, ଯେଉଁଟାକି ଏଇ ଦୁଇଟା ପ୍ଲାନ୍ ବିଷୟରେ କହିଥିଲି, ଜୀବନ ଲାଭ ଆଉ ଜୀବନ ଉମଙ୍ଗ, ଯେଉଁଟା କହିଥିଲି କି ଏଇ ଦୁଇଟା ନଭେମ୍ବର 30ରେ ବନ୍ଦ ହେଇଯାଉଛି। ତ ସେଇଟାରେ ମୋର ବହୁତ ଗୁଡ଼ିଏ କୋରି ଆସିଥିଲା କି ବହୁତ ଗୁଡ଼ିଏ ଡାଉଟ୍ ଆସିଥିଲା ଲୋକଙ୍କର କି ଆମର ଯେଉଁ ଆଗରୁ ଏଇ ପଲିସିଟା ଆମେ କରିଛୁ ଅଲରେଡ଼ି, ତ ଏଇଟା ବନ୍ଦ ହେଇଯିବ କି, ବନ୍ଦ ହେଇଗଲେ ଆମର କ'ଣ ଅସୁବିଧା ହେବ। ଏଇଟା ଆକ୍ଚୁଆଲି ଟିକେ ବୁଝିବାରେ ଆପଣମାନଙ୍କର ଟିକେ ଅସୁବିଧା ରହିଗଲା। ଯେଉଁମାନେ ଅଲରେଡ଼ି କରିଛନ୍ତି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବନ୍ଦ ହେଇଯିବ ମାନେ କ'ଣ, ଯେଉଁ ମୋ କହିବାର କାରଣ ଥିଲା 30 ତାରିଖ ଭିତରେ ଯେଉଁମାନେ କରିନାହାନ୍ତି ବି ଏଇ ପଲିସି ସମସ୍ତେ କରିନିଅନ୍ତୁ। କ'ଣ ପାଇଁ କହୁଛି, ୟାର ଇଣ୍ଟରେଷ୍ଟ ରେଟ୍ ବହୁତ ହାଇ ଥିଲା। ତ ଏବେ ଯେଉଁ ନୂଆ ପଲିସି ଆସିବ 30 ନଭେମ୍ବର ପରେ, ତାର ଇଣ୍ଟରେଷ୍ଟ ରେଟ୍ କମିଯିବ, ବୋନସ୍ କମିଯିବ। ତ ଏଇ ପଲିସି ଯେଉଁଟା ଆମେ ଅଲରେଡ଼ି କିଣି ସାରିଛନ୍ତି, କି ଯେଉଁଟା ଆମେ ଏବେ 30 ତାରିଖ ଭିତରେ ଯଦି କରିଦେବା, ସେ ଅଧିକ ଇଣ୍ଟରେଷ୍ଟ ରେଟ୍ ଯେଉଁଟା ରହିବ ସେଇଟାରେ ହିଁ ଆମର କଣ୍ଟିନ୍ୟୁ କରିବ। ମାନେ ଆମର ଯେଉଁ 15 ବର୍ଷିଆ, 20 ବର୍ଷିଆ, 25 ବର୍ଷିଆ ପ୍ଲାନ୍ କରିଛନ୍ତି, ସେଇଟା ପୁରା କଣ୍ଟିନ୍ୟୁ କରିବ ଟିଲ୍ ଆମର ପଲିସି ମ୍ୟାଚୁରିଟି ହେଲା ପର୍ଯ୍ୟନ୍ତ। ବୁଝିପାରିଲେ? ମାନେ ଏଇ ପଲିସିଟାକୁ ଆମେ ଯଦି 30 ତାରିଖ ଭିତରେ ଯଦି ନ ନେଇଛନ୍ତି ବି ନେଇଯିବା, 30 ତାରିଖ ଦିନ ବି ଯଦି ନେବା ଆମେ ଏଇ ପଲିସିଟା, ତ ସେଇ ଦିନଠୁ ପୁଣି ଆମର ନେକ୍ସଟ 15 ବର୍ଷ, 20 ବର୍ଷ, 25 ଯେତେ ବର୍ଷ ଯାଏ ଏ ପ୍ଲାନ୍ଟା ରହିବ, ସେଇ ଯାଏ ଏଇଟା କଣ୍ଟିନ୍ୟୁ କରିବ। ମାନେ ଆମ ପ୍ଲାନ୍ଟା ଯେତେ ବର୍ଷ ଆମେ କିଣିବା, ପ୍ଲାନ୍ଟା ପଳେଇବ, ମତଲବ ନୂଆ ପ୍ଲାନ୍ ଆସିବ କିଛି। ଏଇ ପ୍ଲାନ୍ଟା ଆମେ ଯେଉଁଟା ଅଲରେଡ଼ି କିଣିଥିବା ସେଇଟା କିନ୍ତୁ ଏକ୍ଜିଷ୍ଟିଂ ପ୍ଲାନ୍, କିନ୍ତୁ ସେଇଟା ରହିବ। ସେଇଟା ଆମେ ୱାନ୍ସ କିଣିଦେଲା ମାନେ ସେଇ କଣ୍ଟ୍ରାକ୍ଟ ଯେଉଁ ଦିନରୁ ଆମ କଣ୍ଟ୍ରାକ୍ଟ ସାଇନ୍ ହେଇଗଲା, ଆମର ପଲିସି ବଣ୍ଡ ପଳେଇ ଆସିଲା, ସେଇ ଦିନରୁ ସେଇଟା ପୁରା ରହିଲା। ମାନେ 25 ବର୍ଷିଆ ପ୍ଲାନ୍ ମାନେ 25 ବର୍ଷ ରହିବ। ତ ପିଲାମାନଙ୍କର ଡାଉଟ୍ ଥିଲା ଯେ, କେତେଜଣ ମୋତେ ଫୋନ୍ କରି ପଚାରିଲେ ଯେ ଆମେ ତ ଏଇ ପଲିସି ଅଲରେଡ଼ି କରିଛୁ, ତ ଏଇଟା ବନ୍ଦ ହେଇଯିବ କହୁଛ, କ'ଣ ଆମ ପଲିସି ବନ୍ଦ ହେଇଯିବ? ଏଇଟା ସେମିତି ନୁହେଁ। ଏଇଟା ମାନେ ଟିକେ ବୁଝିବାରେ ଟିକେ ଅବହେଳା ହେଲା। ପଲିସି ବନ୍ଦ ହେବନି, ଯେଉଁ ପଲିସି ଚାଲିବ ସେଇଟା ଚାଲିବ। 30 ତାରିଖ ପର୍ଯ୍ୟନ୍ତ ଏଇ ପଲିସିଟା ରହିବ। 30 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଏଇ ପଲିସିଟା କିଣିଦେବେ, ତାଙ୍କର ସେଇ ପଲିସି ପୁଣି କଣ୍ଟିନ୍ୟୁ କରିବ ନେକ୍ସଟ 25 ବର୍ଷ ପର୍ଯ୍ୟନ୍ତ କି 20 ବର୍ଷ ପର୍ଯ୍ୟନ୍ତ। 30 ତାରିଖ ପରେ ଏଇ ପ୍ଲାନ୍ ଗୁଡ଼ା ଆଉ ରହିବନି, ଆଉ ନୂଆ ନୂଆ ପ୍ଲାନ୍ କିଛି ଆସିବ, ଯାହାର ଇଣ୍ଟରେଷ୍ଟ ରେଟ୍ ବହୁତ କମ୍ ରହିବ। ଏଇ ଦୁଇ ଜଣଠୁ ତ ବହୁତ କମ୍। କାହିଁକିନା ଯେଉଁ 25ଟା ପଲିସି ଉଠିଯିବାର ଅଛି, ସେ 25ଟାରୁ ମୁଁ ଆନାଲିସିସ୍ କରିଛି, ଏଇ ଦୁଇଟା ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ ଦେଉଛି। ତ ଏଇ 30 ତାରିଖ ଭିତରେ ଯେଉଁମାନେ କରିନାହାନ୍ତି ଏଇ ଦୁଇଟା ପଲିସିରେ ଆହୁରି ଅଧିକ ପଲିସି ଏଇ ଦୁଇଟା ପଲିସିରେ ସବୁ କରିଦିଅନ୍ତୁ, ତ ଇଣ୍ଟରେଷ୍ଟ ରେଟ୍ ଟିକେ ଅଧିକ ଆସିବ ବୋଲି। ତ ସେଇ ଉଦ୍ଦେଶ୍ୟରେ ମୁଁ କହିଥିଲି। ତ ସେମାନେ ଭାବିଲେ ଆମେ ପଲିସି ତ ଏଥିରେ କରିଦେଇଛୁ, ତ ବନ୍ଦ ହେଇଗଲା, ଆମର କିଛି ଅସୁବିଧା ହେବ। ଏଥିରେ କିଛି ଅସୁବିଧା ହେବାର ନାହିଁ। ଆହୁରି ଯଦି ଆଉ କିଏ କରିବାକୁ ଚାହୁଁଛନ୍ତି, କି ଆଉ ଅନ୍ୟ ଆହୁରି ଯଦି ଅଧିକ ବି କରିବାକୁ ଚାହୁଁଛନ୍ତି, ଏଇ ସେମ୍ ପ୍ଲାନ୍ଟା ଆହୁରି କରିପାରିବେ 30 ତାରିଖ ଭିତରେ। ଠିକ୍ ଅଛି।